ଘରେ ଆମର ବେଳେବେଳେ ପରିବା କିଛି ନଥାଏ, କେବଳ ଆଳୁ ଥାଏ। ଆଳୁକୁ ନେଇକି ଆଜି ଆମେ ଚଟପଟା ରେସିପି ବନେଇବା, ଯାହାକୁ ଆପଣ ଭାତ ରୁଟି ପରଟା ସହିତ ଖାଇପାରିବେ। ପୁରା ରେଷ୍ଟୁରାଣ୍ଟ ପରି ବନିବ ଘରେ ଥିବା ମସଲାରେ। ଛୋଟ ପିଲାମାନେ ଦେଖିଲେ ମାତ୍ରେ ଖୁସି ହେବେ, ସମସ୍ତେ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନଙ୍କୁ ଅନୁରୋଧ ରହିଲା ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଳୁର ଏହି ସୁନ୍ଦର ରେସିପି ବନେଇବା ପାଇଁ ମୁଁ ପ୍ରଥମେ ଦୁଇଟି ଆଳୁକୁ ଚୋପା ଛଡ଼େଇକି ଏମିତି ପାଣିରେ ପକେଇକି ରଖିଛି। କ୍ୱାଣ୍ଟିଟି ମୁଁ ଏଠି ଦୁଇଟି ନେଇଛି, ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ କ'ଣ କରିବା ନା, ଆଳୁର ପଛପଟ ଆଉ ଆଗପଟ ଟିକେ ଜଷ୍ଟ କାଟିଦେବା, ଯାହାଫଳରେ ଆମକୁ କାଟିବା ପାଇଁ ସହଜ ହେବ। ତାପରେ ଯେମିତି ଆମେ ଆଳୁ କାଟେ, ସେହିପରି ଏହିପରି ଲମ୍ବା ଲମ୍ବା ତିନି ଫାଳ କରି କାଟି ନେବା। ଦେଖିପାରୁଥିବେ, ତିନି ଫାଳ କରି ହିଁ କାଟିବେ। ଯଦି ଆପଣଙ୍କ ଆଳୁ ବେଶୀ ମୋଟା ଥିବ, ଆପଣ ଏଠି ଚାରି ଫାଳ ମଧ୍ୟ କରିପାରିବେ। ତାପରେ ଆମେ ଆଳୁ ଭଜା ପାଇଁ ଯେମିତି ଲମ୍ବା ଲମ୍ବା କାଟେ, ସେହିପରି କାଟିବେ, କିନ୍ତୁ ଏଠି ଟିକେ ମୋଟା ମୋଟା ରଖିବେ, ଯାହାଫଳରେ ଆମର ବହୁତ ବଢ଼ିଆ ବନିବ। ଆପଣ ଯେମିତି ଫ୍ରେଞ୍ଚ ଫ୍ରାଏ ଫ୍ରାଏ କରନ୍ତି, ସେହିପରି ହିଁ କାଟି ରଖିବେ। ଦେଖନ୍ତୁ, ଏଠି ମୁଁ କାଟିକିରି ପାଖାପାଖି ଦୁଇରୁ ତିନି ଥର ଧୋଇକିରି ଏମିତି ପାଣିରେ ପକେଇକି ରଖିବେ, ଯେଉଁ ପର୍ଯ୍ୟନ୍ତ ଆଳୁକୁ ବ୍ୟବହାର କରିନାହାନ୍ତି, ନହେଲେ ଆଳୁ କଳା ପଡ଼ିଯାଇଥାଏ। ଏବେ ମୁଁ କ'ଣ କରିବି ନା, ଆଳୁକୁ ବଏଲ୍ କରିବି। ବଏଲ୍ କରିବା ପାଇଁ ଏଠି ଗୋଟେ କଡ଼େଇରେ କିଛି ପାଣିକୁ ବହୁତ ଭଲସେ ଗରମ କରି ନେଇଛି। ତାପରେ ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ଲୁଣ ଦେଇକିରି ହିଁ ଗରମ କରିବେ, ଯାହାଫଳରେ କ'ଣ ହେବ ନା, ଜମା ବି ଆଳୁ ଫିକା ଲାଗିବନି, ଭିତର ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲୁଣ ଦେଇସାରିଲା ପରେ ଆକୁ ବହୁତ ଭଲସେ ମିଶେଇ ନେଇସାରିଲାଣି ପାଣି ସହିତ। ଏବେ ଆମେ କାଟିକି ରଖିଥିବା ସବୁ ଆଳୁକୁ ଏଠି ଦେଇଦେବା। ଦେଖିପାରୁଥିବେ, ଆଳୁର ସାଇଜ ଏତିକି ହିଁ ରଖିବେ, ନା ବେଶୀ ମୋଟା କରିବେ ନା ବେଶୀ ପତଳା କରିବେ। ତାପରେ କଭର୍ କରିକି ଏଠି ଆମେ କ'ଣ କରିବା ନା, 3 ରୁ 4 ମିନିଟ୍ ହିଁ ଛାଡ଼ିଦେବା। ଏଠି ଯେଉଁ ଆମେ ଆଳୁକୁ ବଏଲ୍ କରିବା, ବେଶୀ ବଏଲ୍ କରିବେନି, ଜଷ୍ଟ 50% ହିଁ ହେଇଥିବ ସେହି ହିସାବରେ ବଏଲ୍ କରିବେ। 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିଛି, ଦେଖିପାରୁଥିବେ କେତେ ବଢ଼ିଆ ସେ ଆଳୁ ଆମର ବଏଲ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଆଳୁକୁ ଏଠି ଟୋଟାଲି ବେଶୀ ବଏଲ୍ କରିବେନି, ଜଷ୍ଟ 50% ହିଁ ବଏଲ୍ କରିବେ। ଆପଣ କେମିତି ଜାଣିବେ ଯେ ଆଳୁ ଆପଣଙ୍କର 50% ବଏଲ୍ ହେଇଛି, ଏମିତି ଗୋଟେ ଚାମଚର ଆଳୁ ପିସ୍ ନେବେ, ତାର ଏମିତି ଛୁରୀରେ କାଟିବେ। ଯଦି କାଟି ହେଉଥିବ, ଜାଣିବେ ଯେ ଆପଣଙ୍କ ଆଳୁ ପୁରା ପରଫେକ୍ଟ ଅଛି। ଏବେ ସବୁ ଆଳୁକୁ ଛାଣିକିରି କ'ଣ କରିବା ନା, ଗୋଟେ ଏମିତି ରଖିଦେବା, ଯାହାଫଳରେ ଯେଉଁ ଏକ୍ସଟ୍ରା ପାଣି ଥିବ ବାହାରିଯିବ। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଇ ଯେଉଁ ଚିଲି ଆମେ ବନେଇବା, ସେଥିରେ ମୁଁ କ'ଣ କରିବି ନା, କ୍ୟାପ୍ସିକମ୍ ପକେଇବି। କ୍ୟାପ୍ସିକମ୍କୁ ମଧ୍ୟ ଏହିପରି ଆମେ କ'ଣ କରିବା ନା, ତା ଆଗପଟୁ କାଟି ନେବା, ଆଗପଟୁ କାଟି ପଛପଟୁ କାଟି ନେବା, ତାପରେ ଏମିତି ସରୁ ସରୁ ପିସ୍ରେ କାଟି ନେବା। ଦେଖିପାରୁଥିବେ ଏଠି ମଧ୍ୟ ସବୁ କ୍ୟାପ୍ସିକମ୍ କାଟିକି ମୁଁ ରେଡ଼ି କରିସାରିଲାଣି, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଆମର ଆଳୁ ପୁରା ଥଣ୍ଡା ହୋଇଯାଇଛି, ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ଲୁଣ ଆଗରୁ ଦେଇଥିଲେ, ସେଥିପାଇଁ ଖାଲି କୋଟିଂ ହେବା ପାଇଁ ଲୁଣ ଏଠି ୟୁଜ୍ କରିବା। ଅଧା ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ବହୁତ ବଢ଼ିଆସେ ମିଶେଇ ନେବା। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ମଧ୍ୟ ଦେଇପାରିବେ, ନହେଲେ ସିଜୁଆନ୍ ସସ୍ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ପାଖରେ ସସ୍ ନାହିଁ, ଆପଣ ଏମିତି ନର୍ମାଲି ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ମଧ୍ୟ ଗୋଳେଇ ପାରିବେ। ଗୋଳେଇ ସାରିଲା ପରେ ଏଠି ଆମେ 2 ଚାମଚ କର୍ଣ୍ଣଫ୍ଲାୱାର୍ ଦେଇଦେବା, କର୍ଣ୍ଣଫ୍ଲାୱାର୍। ତାପରେ ଆଉ 2 ଚାମଚ ଦେଇଦେବା ଚାଉଳର ଗୁଣ୍ଡ। ଯଦି ଆପଣ ଚାହିଁବେ ଟୋଟାଲି କର୍ଣ୍ଣଫ୍ଲାୱାର୍ ଏଠି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର୍ ନାହିଁ, ଆପଣ ଟୋଟାଲି ଚାଉଳ ଗୁଣ୍ଡ ଦେଇପାରିବେ, ଯାହାଫଳରେ ହେଲ୍ଦି ଉପାୟରେ ପୁରା ବନିବ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ କର୍ଣ୍ଣଫ୍ଲାୱାର୍ ନାହିଁ, ଆପଣ ଏଠି ମଇଦା ଦେଇକି ମଧ୍ୟ ଆକୁ ବହୁତ ବଢ଼ିଆସେ ଗୋଳେଇ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା କୋଟ୍ ହେଇସାରିଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏମିତି ହାତରେ ଧରିବେ, ଏତେ ବଢ଼ିଆସେ କୋଟ୍ ହେଉଥିବ, ଜାଣିବେ ଯେ ପୁରା ପରଫେକ୍ଟ ଅଛି। ମୁଁ ଆପଣଙ୍କୁ ଫଟେଇକି ଦେଖାଉଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଫ୍ରାଏ କରିବା। ସେଥିପାଇଁ ମୁଁ କ'ଣ କରୁଛି ନା, କଡ଼େଇରେ କିଛି ତେଲକୁ ବହୁତ ଭଲସେ ଗରମ କରି ନେଇଛି। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା, ନା ଲୋ କରିବା, ନା ହାଇ କରିବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ ମୁଁ ଅଳ୍ପ ଟିକେ ପକେଇବି, ପକେଇଲେ ଉପରେ ଏମିତି ଯଦି ଭାସୁଥିବ, ଜାଣିବେ ଯେ ତେଲ ପୁରା ପରଫେକ୍ଟ ଗରମ ଅଛି। ଏବେ ଆମେ କ'ଣ କରିବା ନା, ଯେଉଁ ଗୋଳେଇକି ସବୁ ରଖିଥିଲେ ଆଳୁ ସହିତ କୋଟିଂ କରିକି ସବୁକୁ ଏଠି ଗୋଟି ଗୋଟି କରି ଦେଇଦେବେ। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଆପଣ ଏଠି ଡିପ୍ ଫ୍ରାଏ କରିବା ପାଇଁ ଚାହୁଁନାହାନ୍ତି, ଆପଣ କ'ଣ କରିବେ ନା, ଅଳ୍ପ କିଛି ତେଲ ଦେଇକି ସାଲୋ ଫ୍ରାଏ କରିକି ମଧ୍ୟ ଆକୁ ବନେଇ ପାରିବେ। ମୁଁ ଏଠି ଡିପ୍ ଫ୍ରାଏ କରିଛି, ଆପଣ ଏଠି ସାଲୋ ଫ୍ରାଏ କରିବେ। ଦେଖିବେ ତାର କଲର୍ ଗୋଟେ ବହୁତ ବଢ଼ିଆ ଆସିଥାଏ ଡିପ୍ ଫ୍ରାଏର। ଦେଖନ୍ତୁ ଏଠି କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ମୁଁ 2 ରୁ 3 ମିନିଟ୍ ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ଟିକେ ଏମିତି ଉପର ତଳ କରିନେବେ। ତାପରେ କ'ଣ କରିବେ ନା, ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଆହୁରି 2 ରୁ 3 ମିନିଟ୍ ଏହିପରି ଛାଡ଼ିଦେବେ। 2 ରୁ 3 ମିନିଟ୍ ପରେ ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି, ଆଉ ପୁରା କ୍ରିପ୍ସିନେସ୍ ଆସିଲାଣି। ଏବେ ଆମେ କ'ଣ କରିବା ନା, ଆକୁ ବହୁତ ବଢ଼ିଆସେ ଗୋଳେଇ ନେବା। ଯଦି ଏମିତି ପୁରା କ୍ରିପ୍ସିନେସ୍ ଆସୁଥିବ, କ'ଣ କରିବେ ନା, ଫ୍ଲେମ୍କୁ ଅଫ୍ କରିଦେବେ। ସବୁକୁ ଛାଣିକିରି ଗୋଟେ ଫାଷ୍ଟ ଗୋଟେ ଛଣାରେ ରଖିଦେବେ, ଯାହାଫଳରେ ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସବୁ ବାହାରିଯିବ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ସାଉଣ୍ଡରୁ ତ ଶୁଣିପାରୁଥିବ କେତେ କ୍ରିପ୍ସି ବନିଛି। ଆପଣ ଚାହିଁଲେ ଏମିତି ମଧ୍ୟ ଟମାଟୋ ସସ୍ ସହିତ ଖାଇପାରିବେ। ଏବେ ଚାଲନ୍ତୁ ଚିଲି ବନେଇବା। ଚିଲି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ବହୁତ ଭଲସେ ଗରମ କରି ନେଇଛି।
ତାପରେ କ'ଣ କରିବା ନା କିଛି ରସୁଣକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଦେବା, ଆପଣ ଚାହିଁଲେ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ଛେଚିକି ଦେଲେ କ'ଣ ହୁଏ ନା ପୋଡ଼ି ଯାଇଥାଏ ରସୁଣ, କେମିତି କାଟିକି ଦେବେ, କାଟି ସାରିଲା ପରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଟିକିଏ ସାଲୋ ଫ୍ରାଏ କରିନେବେ। କରିସାରିଲା ପରେ ଏଠି ମୁଁ କ'ଣ କରିଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ମୋଟା ମୋଟା ପିସ୍ରେ କାଟିକି ରଖିଛି। ବେଶୀ ମୋଟା କରିବେନି, ମିଡ଼ିୟମ୍ ହିଁ ରଖିବେ। ସବୁ ପିଆଜକୁ ଦେଇସାରିଲା ପରେ ପ୍ରଥମେ ଗୋଟେ ମିନିଟ୍ ଭାଜିଦେବା। ଭାଜି ସାରିଲା ପରେ ଏଠି ଆମେ କ'ଣ କରିବା ନା ପାଖାପାଖି ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ଏଠି ବହୁତ ଭଲସେ ଭାଜି ନେବେ, ଯେମିତି ପିଆଜ ଟୋଟାଲି 40% ହବ ଭାଜିବା ଯାଏ। ବେଶୀ ଲାଇଟ୍ ବ୍ରାଉନ୍ କଲର୍ କରି ଏଠି ଜମା ବି ଭାଜିବେନି। ତାପରେ ଏଠି ଆମେ କ'ଣ କରିବା ନା କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ତା ସହିତ ମୁଁ ଏଠି ୟୁଜ୍ କରୁଛି କ୍ୟାପ୍ସିକମ୍, ଆପଣ ଚାହିଁଲେ ଅଲଗା କଲର୍ କ୍ୟାପ୍ସିକମ୍ ମଧ୍ୟ ଏଠି ଦେଇପାରିବେ, ଯାହାଫଳରେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଇଥାଏ। ମୁଁ ଏଠି ଗ୍ରୀନ୍ କଲର୍ ହିଁ ୟୁଜ୍ କରିଛି। କ୍ୟାପ୍ସିକମ୍କୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ହାଇ ରଖିବେ, ହାଇ ଫ୍ଲେମ୍ରେ ଜଷ୍ଟ 2ରୁ 3 ମିନିଟ୍ ଏହିପରି ଭାଜି ନେବେ। ଭାଜି ସାରିଲା ପରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେବେ। ଆଉ ଗୋଟେ କଥା ମନେ ରଖିଥିବେ, ଆମେ ଲୁଣ ଆଳୁ ସିଝେଇଲା ବେଳେ ୟୁଜ୍ କରିଥିଲେ, କୋଟିଂ କଲାବେଳେ ମଧ୍ୟ ୟୁଜ୍ କରିଥିଲେ, ତା ସହିତ ସସ୍ରେ ମଧ୍ୟ ଲୁଣ ଥାଏ। ସେହି ହିସାବରେ ଦେଖିକି ହିଁ ଆପଣ ଅଳ୍ପ ଟିକେ ଲୁଣ ଏଠି ୟୁଜ୍ କରିବେ। ଲୁଣ ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ଭାଜି ନେଇଥିଲି। ତାପରେ ଏଠି ସସ୍ ସବୁ ୟୁଜ୍ କରିବା। 2 ଚାମଚ ଦେଇଦେଉଛି ଟମାଟୋ ସସ୍, 1 ଚାମଚ ମୁଁ ଏଠି ଦେଇଦେବି ଚିଲ୍ଲି ସସ୍, ତା ସହିତ ଏଠି ଦେଇଦେବା 1/2 ଚାମଚ ସୋୟା ସସ୍। ଆପଣ ଚାହିଁଲେ ସିଜୁଆନ୍ ସସ୍ ମଧ୍ୟ ଏଠି ୟୁଜ୍ କରିପାରିବେ, ବହୁତ ବଢ଼ିଆ କଲର୍ ଆସେ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ସବୁ ସସ୍ ଦେଇସାରିଲା ପରେ ଏଠି ମୁଁ କ'ଣ କରିବି ନା ଆକୁ ବହୁତ ବଢ଼ିଆ ସେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ମିଶେଇ ନେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ମୁଁ ଏଠି କ'ଣ କରିଥିଲି ନା ମୋର କ୍ୟାମେରା ଅଫ୍ ହୋଇଥିଲା, ମୁଁ ଏଠି 2 ଚାମଚ ପାଣି ଦେଇକି ହିଁ ମିଶେଇଥିଲି। ଆପଣ 2 ଚାମଚ ପାଣି ଦେଇକି ହିଁ ଏଠି ମିଶେଇବେ। ତାପରେ କଲର୍ ବହୁତ ବଢ଼ିଆ ଆସିବା ପାଇଁ 1/2 ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲ୍ଲି ପାଉଡ଼ର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। କାଶ୍ମୀରୀ ଚିଲ୍ଲି ପାଉଡ଼ର ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶେଇ ନେବେ। ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ କରିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ଯେଉଁ ଆମେ ସବୁ ସସ୍ ଦେଇଛେ ସସ୍ ବହୁତ ବଢ଼ିଆ ସେ ପୁରା ସିଝିଯିବ। ତାପରେ 1 ମିନିଟ୍ ପରେ ଆକୁ ବହୁତ ବଢ଼ିଆ ସେ ମିଶେଇ ନେବା। 1/2 ଚାମଚ କର୍ଣ୍ଣଫ୍ଲାୱାର୍ରେ 4 ଚାମଚ ପାଣି ଦେଇକି ମୁଁ ବହୁତ ବଢ଼ିଆ ସେ ମିଶେଇ ନେଇଥିଲି। ସେଇ କର୍ଣ୍ଣଫ୍ଲାୱାର୍ ପାଣିର ସ୍ଲରିକୁ ଏଠି ଦେଇଦେବା। ଦେଇସାରିଲା ପରେ କଣ୍ଟିନ୍ୟୁଅସ୍ଲି 1/2 ମିନିଟ୍ ପାଇଁ ବହୁତ ବଢ଼ିଆ ସେ ମିଶେଇ ନେବା। ଯଦି ଆପଣ ଶୁଖିଲା ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏ ପ୍ରୋସେସ୍ଟା ଟୋଟାଲି ସ୍କିପ୍ କରିପାରିବେ, ଟୋଟାଲି କର୍ଣ୍ଣଫ୍ଲାୱାର୍ ପାଣିର ସ୍ଲରିକୁ ଏଠି ସ୍କିପ୍ କରିଦେବେ। ଯଦି ଆପଣ ଟିକେ ଗ୍ରେଭିବାଲା ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଆକୁ ଆଡ଼୍ କରିବେ। ଏବେ ବହୁତ ବଢ଼ିଆ ସେ ମିଶେଇ ସାରିଲା ପରେ ମୁଁ ଏଠି ଯେଉଁ ଫ୍ରାଏ କରି ରଖିଥିବା ଆଳୁକୁ ଏଠି ଦେଇଦେବି। ଦେଇସାରିଲା ପରେ କଣ୍ଟିନ୍ୟୁଅସ୍ଲି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ମିଶେଇବା, ଯାହାଫଳରେ ବହୁତ ବଢ଼ିଆ କଲର୍ ଆସିବ। ମିଶେଇ ସାରିଲା ପରେ ପାଖାପାଖି ମୁଁ ଏଠି 1/2 ମିନିଟ୍ ଏବେ ଛାଡ଼ିଦେବି। ତାପରେ କ'ଣ କରିବା ନା ଆଉ ଥରେ ବହୁତ ବଢ଼ିଆ ସେ ମିଶେଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି, ଆଉ ବଢ଼ିଆ ଦେଖାଯିବା ପାଇଁ 1/2 ଚାମଚ ମୁଁ ଏଠି ଧଳା ରାଶି ଦେଇଦେଉଛି। ଧଳା ରାଶି ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶେଇ ଦେବେ। ଧଳା ରାଶି ଏଠି ଦେବେ, ଦେଖିବେ ବହୁତ ବଢ଼ିଆ ଦେଖାଯିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ କେତେ ସୁନ୍ଦର ସେ ଆମର ବନେଇକି ପୁରା ରେଡ଼ି ସରିଲାଣି, ମାତ୍ର 10 ମିନିଟ୍ରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନେଇକି ରେଡ଼ି ହୋଇଯିବ। ଆପଣ ଆକୁ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ବନିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ପସନ୍ଦ ଆସିବ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।